ପିଲାମାନେ ଆସ ଆମେ ତୁମ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ସେହି ମୋ ପ୍ରିୟ ଜନମଭୂମି ପଦ୍ୟଟିକୁ ଆବୃତ୍ତି କରିବା। ମୁଁ ପ୍ରଥମେ ଆବୃତ୍ତି କରୁଛି, ତୁମେମାନେ ମନ ଧ୍ୟାନ ଦେଇକି ଶୁଣ। ଯେଉଁ ଦେଶରେ ଜନମ ମୋର ଯାହାର କୋଳେ ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ ସେହି ତ ମୋର ଜନମଭୂମି। ଗହନ ବନ ଶ୍ୟାମଳ ତରୁ ଗହଳ ଲତା ଦେହେ ତା ଶୋଏ, ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର ଜୋଛନା ଢାଳେ ବିମଳ ଶଶୀ, ଗୋଟିକି ଗୋଟି କୁସୁମ ଫୁଟି କୋଳେ ତା ଗୋଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ ସରାగే ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ ସେହି ମୋ ପ୍ରିୟ ଜନମଭୂମି। ପିଲାମାନେ, ମୁଁ ଏ ପଦ୍ୟଟିକୁ ଆବୃତ୍ତି କଲି, ତୁମେ ନିଜ ନିଜ ସ୍ୱରରେ ତାହା ଆବୃତ୍ତି କରିବ। ମୁଁ କହିଲେ ତୁମେମାନେ ଜଣେ ଜଣେ ଆବୃତ୍ତି କରି ପଠାଇବ।